ଆପଣମାନେ ଜାଣିଛନ୍ତି, ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମହିମା ବଡ଼ ବିଚିତ୍ରମୟ। ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ହୋଇନଥାଏ, ସେମାନଙ୍କ କୋଳ ପୂରଣ କରିଥାନ୍ତି ବାବା ବାଲୁଙ୍କେଶ୍ୱର। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ବରାଳର ବାଲୁଙ୍କେଶ୍ୱରଙ୍କର ଅବସ୍ଥାନ। ଏକଥା ବହୁତ ଦିନ ତଳେ ବାବା ବାଲୁଙ୍କେଶ୍ୱରଙ୍କର ଜଣେ ସେବାୟତ, ତାଙ୍କ ନାଁ ହେଉଛି ଯଦୁମଣି ମହାପାତ୍ର, ସିଏ ଆଠଗଡ଼ ରଜାଙ୍କ ରାଜ ଦରବାରକୁ ଯାଇଥିଲେ। ସେତେବେଳେ ଆଠଗଡ଼ ରଜାଙ୍କର ସାତଟି କନ୍ୟା ସନ୍ତାନ ଥିଲା। ଅଷ୍ଟମ ରାଣୀ ଗର୍ଭ ଅବସ୍ଥାରେ ଥିଲେ। ସେତିକିବେଳେ ବାଲୁଙ୍କେଶ୍ୱରଙ୍କର ସେବାୟତଟି ହଠାତ୍ ଯାଇ ରାଜାଙ୍କୁ କହିଲେ ଯେ ଆପଣଙ୍କର ଏଇ ଗର୍ଭ ପୁତ୍ର ସନ୍ତାନ ହେବ ବୋଲି। କିନ୍ତୁ ରାଜାଙ୍କ ଦରବାରରେ ଯେଉଁ ପଣ୍ଡିତମାନେ ଥିଲେ, ସେମାନେ ଆଗରୁ ଗଣନା କରିଥିଲେ ଯେ ତାଙ୍କର କନ୍ୟା ସନ୍ତାନ ହେବ ବୋଲି। ପରିଶେଷରେ ପଣ୍ଡିତମାନଙ୍କର କଥା ସତ୍ୟ ହେଲା। ଆଠଗଡ଼ ରଜାଙ୍କର କନ୍ୟା ସନ୍ତାନ ଲାଭ ହେଲା। ବିଚରା ସେବାୟତଟି ବାବା ବାଲୁଙ୍କେଶ୍ୱରଙ୍କ ପାଖରେ ଯାଇ ଗୁହାରି କଲା ଏବଂ ବାବା ତାଙ୍କ ରାତିରେ ସ୍ୱପ୍ନାଦେଶ ହୋଇ କହିଲେ ଯେ ଏଇ ଯୋଉ କନ୍ୟା ସନ୍ତାନଟି ହେଇଛି, ମୁଁ ଜାଣିଶୁଣି ଜନ୍ମ ଦେଇଛି, କାରଣ ରାଜାର ଅହଙ୍କାର ଭାଙ୍ଗିବ ବୋଲି। ତେଣୁ ତୁ କାଲି ମୋ ବିଭୂତିକୁ ନେଇ ସେ ସନ୍ତାନ ଦେହରେ ପକେଇଦେଲା ପରେ ସେଇ ସନ୍ତାନଟି ଝିଅରୁ ପୁଅ ହେଇଯିବ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ସେଇ ସେବକଟି ଯେତେବେଳେ ବାବା ବାଲୁଙ୍କେଶ୍ୱରଙ୍କର ବଜ୍ର ବିଭୂତିକୁ ନେଇ ସେ ସନ୍ତାନ ଉପରେ ଛିଞ୍ଚି ଦେଇଛି, ସେ ଝିଅଟି ପୁଅ ହେଇଯାଇଛି। ଆଜ୍ଞା ହଁ, ଯେଉଁଠି ସବୁ କିଛି ଫେଲ୍ ହେଇଯାଇଥାଏ, ସେଠି ବାବା ବାଲୁଙ୍କେଶ୍ୱରଙ୍କର ବଜ୍ର ବିଭୂତି କିଛି ଚମତ୍କାର